କିଛି ବି ନାହିଁ। ଓମ୍ ଭୁ ଓମ୍ ଭୁ ଓମ୍ ସ ଓମ୍ ଭୁ। ମହାଦେବ, ମୁଁ ଜୀବିତ ରହିବାକୁ ଚାହୁଁଛି, ମତେ ଆଉ ଆୟୁ ଦିଅନ୍ତୁ। ମୁଁ ସ୍ୱୟଂ ତୁମକୁ ଅଳ୍ପ ଆୟୁର ବରଦାନ ଦେଇଥିଲି ବାଳକ। ମୁଁ ମୋ ବଚନରୁ କିପରି ବା ଅନ୍ୟଥା ହୋଇପାରିବି? ମୁଁ ତୁମକୁ ଦୀର୍ଘାୟୁର ବରଦାନ ଦେଉଛି। ତାଙ୍କ ଜୀବନ ହର୍ତ୍ତା ହୋଇ ତାଙ୍କ ପ୍ରାଣ ହରି ନିଅନ୍ତୁ ନାହିଁ। ଏହି କ୍ଷଣରେ ମୁଁ ୟାଙ୍କୁ ଅଭୟଦାନର ବର ଦେଉଛି। ଯେଉଁ ପର୍ଯ୍ୟନ୍ତ ଇଏ ନ ଚାହିଁବେ ୟାଙ୍କର ମୃତ୍ୟୁ ଅସମ୍ଭବ। ଯେଉଁ ମନ୍ତ୍ର ପାଇଁ ଏହି ବାଳକ ନିଜ ମୃତ୍ୟୁ ଉପରେ ବିଜୟ ପାଇଛନ୍ତି, ଆଗାମୀ ଭବିଷ୍ୟତରେ ଏହି ମନ୍ତ୍ର ମହାମୃତ୍ୟୁଞ୍ଜୟ ନାମରେ ପରିଚିତ ହେବ। ଆଉ ଏହି ମନ୍ତ୍ରକୁ ଜପ କରୁଥିବା ବ୍ୟକ୍ତିକୁ କେବେ ଅକାଳ ମୃତ୍ୟୁ ପ୍ରାପ୍ତ ହେବ ନାହିଁ।